ମୁଇଁ ତାକୁ ଏତେ ଅନୁରୋଧ କରୁଛେ ଯେ କି ଆମର ଏତେ ପାସ୍କେ ଆସିକରି ବି ଯଦି ତାଙ୍କର ଖିଲାପ ଯଦି କିଛି ଆକ୍ସନ୍ ନେଇ ନେବେ ବେଲେ ସେମାନେ ଆମର ମୁଖ୍ୟମନ୍ତ୍ରୀ ହେଇ କିଛି ଲାଭ ନାଇଁନ, ସେମାନେ ଇସ୍ତଫା ନେଇକରି ବସିଯିବାର କଥା। ଆଉ ସେମାନେ ଯଦି ଏତେ ପାସ୍କେ ଆସିକରି ବି ଯଦି ଆମର ମୁହଁ ଚାହିଁକରି ଟିକେ ନେଇଯିବେ ବେଲେ ସେମାନଙ୍କର ଆଉ ମୁଖ୍ୟମନ୍ତ୍ରୀ ହେଇକରି କି ଆମର ଗରିବ ଦଲିତ ମାନଙ୍କର ଲାଗି କିଛି କରିକରି ବି କାଁ ଫାଇଦା। ମୁଖ୍ୟମନ୍ତ୍ରୀ ବରଗଡ଼ ଆସୁଥିବାର ଜାଣି ରୁବିଙ୍କ ମନରେ ସଞ୍ଚାର ହୋଇଥିଲା ନ୍ୟାୟ ପାଇବାର ଆଶା। ପୋଲିସ ହାଜତରେ ସ୍ୱାମୀଙ୍କ ଦେହାନ୍ତ ପରେ ଦୁଇ ଛୋଟ ପିଲାଙ୍କୁ ନେଇ ସେ କେମିତି ରହୁଛି ଦେଖିଯିବାକୁ ନିବେଦନ କରିଥିଲେ ରୁବି। ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନିଜ ମନର କୋହ ଓ ଦୁଃଖକୁ ପହଞ୍ଚାଇବାକୁ ମନସ୍ଥ କରିଥିଲେ ରୁବି। ହେଲେ ନା ମୁଖ୍ୟମନ୍ତ୍ରୀ ତା ବିଷୟରେ ପଦୁଟିଏ କହିଲେ, ନା ତାଙ୍କୁ ଭେଟିବାର ସୁଯୋଗ ମିଳିଲା। ଗରିବ ଓ ଦଳିତ ବୋଲି ତାର ଜୀବନର କ'ଣ କିଛି ମୂଲ୍ୟ ନାହିଁ ବୋଲି ଶାସନର ଶୀର୍ଷରେ ଥିବା ଲୋକଙ୍କୁ ପଚାରୁଛନ୍ତି ରୁବି କୁମ୍ଭାର। ମୋର ବୋର୍ଡର ହାଜତ ମୃତ୍ୟୁ ହେଇସାରିଛେ ଯେ କି ମୁଇଁ ଏସ୍ପି କଲେକ୍ଟର ଆଉ ଆମର ବଡ଼ଗଡ଼ ଟାଉନ ଥାନା ଯେଇ ଯେ ମୁଇଁ ଥକିଗଲିନ, ଆଉ ମୋର କଥା କିଏ ନାଇଁ ଶୁନବାର। ଆଉ ନବୀନ ପଟ୍ଟନାୟକ ଆମର ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ ଆମର ପାସ୍କେ ବେଲେ ମୁଇଁ ତାଙ୍କୁ ଅନୁରୋଧ କରୁଛେ କି ମୋର ବୋର୍ଡର ଲାଗି ସେମାନେ କିଛି କହୁନ୍ ଯେ କି ତାଙ୍କର ଉପରେ ପୋଲିସ ମାନଙ୍କର ଉପରେ କିଛି ଆକ୍ସନ୍ ହେବା ଯେ ସେମାନେ ଆରେଷ୍ଟ ହେବେ। ପୋଲିସ ନିଜ ଦୋଷ ଘୋଡ଼ାଇବା ପାଇଁ ତାଙ୍କୁ ଟଙ୍କା ଯାଚିଲା, ଚାକିରି ଦେବାର ପ୍ରଲୋଭନ ଦେଲା, ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେବାକୁ କହିଲା। ହେଲେ ପ୍ରଲୋଭନରେ ନଭଳି ନିଜ ପତିର ହତ୍ୟାକାରୀକୁ ଦଣ୍ଡ ଦେବାକୁ ଲଢ଼େଇ କରିବାକୁ ବଦ୍ଧପରିକର ରୁବି। ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ରୁବି କହିଛନ୍ତି, ପ୍ରଲୋଭନ ନୁହେଁ, ନ୍ୟାୟ ଦରକାର। ଏସ୍ପିଙ୍କ ପାଶ ରାହୁଲ ଜେନ ଏସ୍ପିଙ୍କେ ଯାଇଥିନୁ ଯେ ମାନେ କହିଲେ ଏତେ ଟଙ୍କା ଏତେ ଲକ୍ଷ ଟଙ୍କା ତୁମକୁ ଯେତେ ଫେସିଲିଟି ମିଳିବା ସବୁ ଆମେ ଆମର ତରଫରୁ ତୁମକୁ ଦେମୁ, ତୁମର ପୁଅ ଝିଅକେ ଭଲ ପ୍ରାଇଭେଟ ସ୍କୁଲରେ ଦାଖିଲା କରେଇଦେମୁ, ତୁମକେ ସରକାର ଆଡ଼ୁ କିଛି ଚାକିରିଟେ ଦେମୁ ବୋଲିକରି ସେମାନେ ସେ ଦାବିଟା ଆମକୁ ରଖିଥିଲେ। ଲେକିନ୍ ମୋତେ ସେ ଦାବି ତାଙ୍କର ମଞ୍ଜୁରୀ ନାଇଁନ, ବାକି ମୋର ବୋର୍କେ ମୋତେ ଖାଲି ନିଆଁ ଦିଲାବାର ଅଛେ। ବସ୍ ଶେଷ ପର୍ଯ୍ୟନ୍ତ ମୁଇଁ ମୋର ବୋର୍କେ ନେଇ ନିଆଁ ମିଳାବାର ତାକ ମୁଇଁ ଲଢ଼ୁଥିମି ନ। ମମିତା ଓ ରୁବିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ବର୍ଜନ କରିଥିବା ବରଗଡ଼ ସାଂସଦ କହିଛନ୍ତି, ରୁବିଙ୍କ ନ୍ୟାୟ ପାଇଁ ସେ ଲେଖିଥିବା ଚିଠିର ଜବାବ ମୁଖ୍ୟମନ୍ତ୍ରୀ ଦେଲେ ନାହିଁ। ଆଜି ଗୋଟେ ସାଂସଦ ଭାବରେ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର ଆବଶ୍ୟକତା ଥିଲା, କିନ୍ତୁ ମୋର ଜିଲ୍ଲାରେ ଗୋଟେ ଦଳିତ ଯୁବକର ପୋଲିସ ହାଜତରେ ହତ୍ୟା ହେବ, ମମିତାର ହତ୍ୟା ପ୍ରାୟ ମାସେ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ମୂଳ ଅପରାଧୀ ଧରାପଡ଼ି ନାହାନ୍ତି, ମୁଁ ଏହାର ପ୍ରତିବାଦରେ ଇଏ କାର୍ଯ୍ୟକ୍ରମକୁ ମଧ୍ୟ ମୁଁ ବର୍ଜନ କଲି। ବିନା ଦୋଷରେ ଗୋବିନ୍ଦଙ୍କୁ କାହିଁକି ପିଟିପିଟି ମାରିଲ ବୋଲି ପ୍ରଶ୍ନରେ ବରଗଡ଼ ଏସ୍ପିଙ୍କ ମୁହଁରେ ତୁଟି ପୋଷା ଶୁଆ ପରି ବରଗଡ଼ ଏସ୍ପି ରାହୁଲ ଜୈନ ପ୍ରଶ୍ନ ଶୁଣି ନୋ କମେଣ୍ଟ କହି କେମିତି ଚାଲି ଯାଉଛନ୍ତି ଦେଖନ୍ତୁ। କିଛି କହିବା ନାହିଁ। ଏକ ମାମଲାରେ ସାକ୍ଷୀ ଥିବା ଗୋବିନ୍ଦ କୁମ୍ଭାରଙ୍କୁ ରାତି ଅଧରେ ପୋଲିସ ଉଠାଇ ନେଇ ବାଡ଼େଇ ବାଡ଼େଇ ମାରିଦେଲା। ଦୋଷୀ ପୋଲିସ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାନି। ଏବେ ପ୍ରଶ୍ନ, 4.5 କୋଟି ଓଡ଼ିଆଙ୍କୁ ପରିବାର କହୁଥିବା ରାଜ୍ୟ ସରକାରଙ୍କ କାନରେ କେବେ ପଡ଼ିବ ରୁବିଙ୍କ ଆର୍ତ୍ତନାଦ? ବରଗଡ଼ର ତୋରା ଗାଁରୁ କ୍ୟାମେରାମ୍ୟାନ୍ ଅଜିତଙ୍କ ସହ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।